ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏହି ରାକ୍ଷୀ ପୂର୍ଣ୍ଣିମା ଓ ଗଙ୍ଗାଧର ମେହେର ଜୟନ୍ତୀରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଗଙ୍ଗାଧର ମେହେର ଜୟନ୍ତୀ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଅଧ୍ୟବସାୟ ବଳରେ ସକଳ ସିଦ୍ଧିପ୍ରାପ୍ତ ହୋଇପାରେ, ଏକଥା ପ୍ରମାଣ କରି ଜୀବନରେ ଯିଏ ଦେଖାଇଛନ୍ତି ଆମର ସହକବି ଗଙ୍ଗାଧର ମେହେର। ସେ ଅଗଷ୍ଟ ମାସ 9 ତାରିଖ 1862ରେ ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଶ୍ରୀ ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କୁ ସେ ଥିଲେ ସୁଯୋଗ୍ୟ ସନ୍ତାନ। ଲୁଗା ବୁଣିବା ତାଙ୍କର ବ୍ୟବସାୟ ଥିଲା। ଆର୍ଥିକ ଅଭାବ ହେତୁ ସେ ମାତ୍ର ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। ଅଭାବ ଯୋଗୁଁ ସିନା ସେ ଅଧିକ ପାଠ ପଢ଼ି ପାରିଲେ ନାହିଁ, ମାତ୍ର ତାଙ୍କ ଭିତରେ ଥିଲା ସାହିତ୍ୟିକ ପ୍ରତିଭାର ଅନ୍ତ ଘଟିଲା ନାହିଁ। ଜୀବନର ଅଭାବ ପୂର୍ଣ୍ଣ କରିବା ପାଇଁ ଲୁଗା ବୁଣିବା ସଙ୍ଗେ ସଙ୍ଗେ ଛୋଟ ବଡ଼ ସୁନ୍ଦର ଗୀତ ଲେଖୁଥିଲେ। କିଛି ଦିନ ପରେ ସେ ଗୋଟିଏ ମୋହରିର ଚାକିରି ପାଇଲେ। ସେ ସମୟରେ ଓଡ଼ିଆ ଭାଷାକୁ ଲୋପ କରିଦେବା ପାଇଁ ସମ୍ବଲପୁରରେ ଚକ୍ରାନ୍ତ ଚାଲିଥିଲା। ଗଙ୍ଗାଧର ମେହେର ଦୃଢ଼ ପ୍ରତିରୋଧ କଲେ ଓ ତାଙ୍କର ବିଜୟ ହେଲା। ସମ୍ବଲପୁରରେ ଓଡ଼ିଆ ଭାଷା ଚାଲିଲା। ଏହି ପ୍ରଚଣ୍ଡ ପ୍ରତିଭାଧାରୀ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର 1925 ମସିହା ଏପ୍ରିଲ ମାସ 4 ତାରିଖ ଦିନ ସେ ସ୍ୱର୍ଗଲାଭ କଲେ। ଆଜି ସେହି ପ୍ରତିଭାଧାରୀଙ୍କର ଜନ୍ମଦିବସରେ ମୁଁ ତାଙ୍କୁ ଭକ୍ତି ପ୍ରଣତି ପ୍ରତିଜ୍ଞା କରି ମୋର ବକ୍ତବ୍ୟ ଶେଷ କରୁଛି।